ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ଡଟ୍ ଗୁଗୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ମହଙ୍ଗିଆ ତରକାରୀ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିବ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ, ଏଠି କିଛି ଲୁଣ, ଏଠି ଫୁଟଣ ପାଇଁ ମୁଁ ସୋରିଷ ନେଇଛି। ଏବେ ମୁଁ ଏଠି ହାଫ୍ କପ୍ ସୋରିଷ ତେଲ ନେଇଛି। ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଦେଢ଼ ଚାମଚ ପାନ ମଧୁରୀ ନେଇଛି। ଆଉ ଏଠି ଜିରା ଦେଢ଼ ଚାମଚ ନେଇଛି। ଆଉ 6-7ଟି ଶୁଖିଲା ଲଙ୍କା ଆଉ ଅଧ ଚାମଚ ହେଙ୍ଗୁ ନେଇଛି। ଆଉ ଏଠି ଚୋପା ଛଡ଼ା ବିରି ମୁଁ 2 ଚାମଚ ନେଇଛି। ଆଉ ଏଠି ଧଳା ରାଶି ମୁଁ ଦେଢ଼ ଚାମଚ ନେଇଛି। ଆଉ 2ଟି ଟମାଟୋକୁ ସୋରା ସୋରା କରି କାଟି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ମିଠା ମକାକୁ କେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଛୁଇଁକୁ ମୁଁ ଚୋପା ଛଡ଼େଇ ନେଇଛି। ଆଉ ଆଳୁକୁ ଲମ୍ବା ଲମ୍ବା ପିସ୍ କରି କାଟିଛି। ଏଠି ଦେଖନ୍ତୁ, ବାଇଗଣକୁ କେମିତି ମୁଁ ଡେମ୍ଫ ନ କାଟି ଡେମ୍ଫ ଲଗେଇ ଲମ୍ବା ଲମ୍ବା କରି କାଟିଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା ଆଉ କରେଇ ବସି କରେଇକୁ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, କରେଇଟି ସମ୍ପୂର୍ଣ୍ଣ ଭାବରେ ତାତିଗଲାଣି। ଏଥିରେ ଆମେ ଶୁଖିଲା ଲଙ୍କାକୁ ପକାଇ ଭାଜି ନେବା। ଏବେ ମୁଁ ବିରିକୁ ପକାଇ ଭାଜି ନେବି। ଦେଖନ୍ତୁ, ବିରିଟି ହାଲକା ବ୍ରାଉନ୍ ହୋଇଗଲାଣି। ଏବେ ଆମେ ପାନ ମଧୁରୀ ପକାଇବା। ଏହି ରେସିପିଟିରେ କିଛି କିଣା ମସଲା ବ୍ୟବହାର ହେବ ନାହିଁ। ଘରେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଜିରା ପକାଇ ନେଲି ଆଉ ଜିରାକୁ ମଧ୍ୟ ବଢ଼ିଆ ସେ ଭାଜି ନେଲି। ଏବେ ଧଳା ରାଶିକୁ ମୁଁ ଭାଜି ନେବି। ଦେଖନ୍ତୁ, ବଢ଼ିଆ ସେ କେମିତି ଧଳା ରାଶି ବି ମୋର ଭାଜି ହୋଇଗଲା। ଆଉ ଏବେ ମୁଁ ହେଙ୍ଗୁକୁ ଭାଜି ନେବି। ଦେଖନ୍ତୁ, ହେଙ୍ଗୁଟି ମଧ୍ୟ ବଢ଼ିଆ ସେ ଭାଜି ହୋଇଗଲା। ଆପଣମାନେ ଚାହିଁଲେ ଏକୁ ବିନା ପିଆଜରେ ମଧ୍ୟ ଓଷା ବାରରେ ରାନ୍ଧି ଖାଇପାରିବେ। ଏବେ ମୁଁ ସୋରିଷ ତେଲ ନେଲି ଆଉ କିଛି ସୋରିଷ ଏଠି ମୁଁ ଫୁଟଣ ପାଇଁ ପକାଇ ନେଲି। ଆଉ ଏବେ ପିଆଜକୁ ପକାଇଦେଲି। ଏବେ ପିଆଜକୁ ବଢ଼ିଆ ସେ ଭାଜି ଦେଲା ପରେ ଏଥିରେ ମୁଁ ସୋରା ସୋରା କରି କାଟିଥିବା ଟମାଟୋକୁ ପକାଇ ନେଲି। ପିଆଜ ଟମାଟୋକୁ ଏଠି ବେଶୀ ସମୟ ଭାଜିବେନି। ଦେଖନ୍ତୁ, ପିଆଜ ଟମାଟୋ ଏଠି ହାଲକା ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ କାଟିଥିବା ପରିବା ସବୁ ପକାଇ ନେବି। ରେସିପିଟି ଆପଣମାନଙ୍କ ପାଇଁ ହେଲ୍ଦି ରହିବ। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଲି, ଲୁଣ ମଧ୍ୟ ଦେଇଦେଲି। ଏବେ ବଢ଼ିଆ ସେ ଆମେ ତାକୁ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ଏବେ ଆମେ ଏଥିରେ ଢାଙ୍କୁଣୀ ଦେଇଦେବା। ଏବେ ଆମେ ଭାଜିଥିବା ସାମଗ୍ରୀକୁ ସବୁ ଗ୍ରାଇଣ୍ଡିଙ୍ଗ କରି ତା'ର ଗୋଟେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମସଲାଟି ମୋର ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ଢାଙ୍କୁଣୀ କାଢ଼ି ଆମେ ପୁଣି ଥରେ ଟିକେ ନାକୁ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଏହି ରେସିପିଟିରେ ମୁଁ ବାହାର ମସଲା କିଛି ବି ବ୍ୟବହାର କଲି ନାହିଁ। ଏବେ ମୁଁ ପରିବା ସିଝିବା ପାଇଁ ଏଥିରେ 3 ଗ୍ଲାସ୍ ପାଣି ଦେଇଦେଲି। ଆଉ ଏବେ ଘରେ ତିଆରି କରିଥିବା ମସଲାକୁ ମୁଁ ସେଥିରେ ଦେଇଦେବି। ମୁଁ ପରିବା କଷିଲା ବେଳେ ଝୋଳ ପାଇଁ ମଧ୍ୟ ମୁଁ ଲୁଣ ଦେଇ ଦେଇଥିଲି, ସେଥିପାଇଁ ମୁଁ ଏଠି ଲୁଣ ଦେଲିନି। ଏବେ ମସଲାକୁ ମୁଁ ଝୋଳରେ ଭଲସେ ଗୋଳେଇ ନେଲି। ଏଥିରେ ଅଧିକ କିମ୍ବା କମ୍ ଝୋଳ ରଖିବେ ନାହିଁ, ସମାନ କି ରଖିବେ। ଆଉ ଏବେ ମୁଁ ଢାଙ୍କୁଣୀ ଦେଇ ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଦେଖିବା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ପରିବା ମଧ୍ୟ ବଢ଼ିଆ ସେ ସିଝି ଯାଇଛି ଆଉ ଝୋଳ ମଧ୍ୟ ସମାନ ଅଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମହଙ୍ଗିଆ ତରକାରୀ। ଏବେ ମୁଁ ରହିଲି। ଜୟ ଜଗନ୍ନାଥ।